ଆମର ଯେଉଁ ଦାରୁ ହେଲା ତାର ପୂର୍ବ ବର୍ଷ ମୁଁ ଏଇ ମନ୍ଦିରରେ ପୂଜା କରୁଛି। କଳା କଳା ବେଶ ହେଇକି ଜଣେ ବ୍ରାହ୍ମଣ ଲୋକ ଆସିକି ପହଞ୍ଚିଲେ। ସେ ମୋତେ କହିଲେ କହିଲେ ଭାଇନା ଠାକୁରଙ୍କ ପାଖରେ ଟିକେ ମୁଁ କ୍ଷୀରି ଭୋଗ କରିବି। ସେ କ୍ଷୀରି ମନ୍ଦିରରେ ପୂଜା କଲି, ମନ୍ଦିରରୁ ଆଉ କ୍ଷୀରି ନେଇକରି ମୁଁ ଲିମ୍ବ ଗଛ ମୂଳେ ପୂଜା କରିକି ଆସିଲା ବେଳକୁ ମୁଁ ଆଉ ସେ ଲୋକକୁ ପାଇଲି ନାହିଁ। ମୋ ମନରେ ଭାରି ସେଦିନରୁ ସନ୍ଦେହ ହେଲା। ତାପରେ ସେଠୁ ଦାରୁ ହେଇଗଲା। ଏ କ୍ଷେତ୍ର ଶ୍ରୀକ୍ଷେତ୍ର ହେବ ବୋଲି ଆମେ ଆଗରୁ ବି ଏହା ଜାଣିଥିଲୁ, କାହିଁକି ନା ଆମର ଯେଉଁ ଯଶବନ୍ତ ଗୋସ୍ୱାମୀ ଅଛନ୍ତି ସେ ପୂର୍ବରୁ 1400 ମସିହା ସମୟରେ ସେ ଏକ ବ୍ରହ୍ମ ସଂହିତା ଲେଖିଥିଲେ, ସେଥିରେ କହିଥିଲେ ଦିନେ ନା ଦିନେ ଏ ଅଢ଼ଙ୍ଗ ହେବ ଶ୍ରୀକ୍ଷେତ୍ର। ଯେତେବେଳେ ପୁରୀ ଗଲୁ ଆମ ଗାଁର ଦାରୁ ସେଠି ଦେଖିଲୁ ମା ସୁଭଦ୍ରା ରୂପରେ ବସିଛନ୍ତି, ଆମକୁ ବହୁତ ଖୁସି ଲାଗିଲା। ରଥଯାତ୍ରା ମହୋତ୍ସବରେ ଆଜି ଦେଖନ୍ତୁ ଆମର ଭକ୍ତିପୂତ ନୈବେଦ୍ୟ ଦାରୁକ୍ଷେତ୍ର ଅପରାହ୍ନ 5:30 ଓ ପୁନଃ ପ୍ରସାରଣ ରାତି 8:00।